बरम्बा थाना अधिकारिणी स्निग्धामयी बराळंकर दबंगिरी। बरम्बा हाट निकट रहुथिबा महिला संयुक्ता पात्र दुई वर्ष धरि बरम्बा थाना अधिकारी स्निग्धामयी बराळंकर ऑफिस क्वार्टर्स रे काम करथिले। तबे बरम्बा थाना अधिकारिणी स्निग्धामयी बराळंकर अन्यत्र थाना को स्थानांतर होइथा बेले अन्य स्तर थिबा तांको बासभवन रे ए महिला को काम करबा पई बरम्बा हाट स्थित संयुक्तांक घर को जई बाध्य करथिले मैडम स्निग्धामयी। तबे समय स्थानीय अंचल रे किछि लोक एकजुट होइथिले एवं बड़म्बा हाट छक निकट में 15 मिनट काल थाना अधिकारिणी स्निग्धामयी बराळ को एक घरे अटक रखी समय मैडम स्निग्धामयी संपूर्ण भाव सिविल ड्रेस थिले। आउ सदा मो भाई को माँ को मत जेल पठे फरार करदे बाड़ाबाड़ी करते सब बेलनागढ़ी में पिता दिए बाड़ी में मुँह मत उठाए सीए हजबैंड गाड़ी दिखती मुसिंग कल मो माँ कल मत सदा मारधर कर मत लुचे चोरे खाऊ बाप अंडा न दे अंडा दे ସେହିପରି ବଡ଼ମ୍ବା କ୍ୱାର୍ଟର୍ସରେ କାମ କରିବା ବେଳେ ଥାନା ଅଧିକାରିଣୀ ମ୍ୟାଡମ୍ ସ୍ନିଗ୍ଧାମୟୀ ଓ ତାଙ୍କ ସ୍ୱାମୀ ଅସୀମ ଅମିତାଜ ହରିଚନ୍ଦନ ସମ୍ପୃକ୍ତ ମହିଳାଙ୍କ ମାନସିକ ଓ ଶାରୀରିକ ଯନ୍ତ୍ରଣା ଦେଉଥିବା ମଧ୍ୟ ମହିଳା ଏତଲାର ଉଲ୍ଲେଖ କରି ବଡ଼ମ୍ବା ଥାନାରେ ଅଭିଯୋଗ କରିଛନ୍ତି। ଦେଖନ୍ତୁ ସେ ଯେଉଁ ଝିଅ ସଂଯୁକ୍ତା ପାତ୍ର ଗୋଟେ ଅଭିଯୋଗ କରିଛି ଆଇସି ଏଗେନ୍ଷ୍ଟରେ, ସେ ପ୍ରାୟ 2 ବର୍ଷ ହେଲା ଆଇସି ପାଖରେ କାମ କରି ଆସୁଛି, ଦେଖାଶୁଣା କରିପାରୁଛି ଆଣ୍ଡ ଇଜ୍ ଏ ମେଜର୍, ତାର ଗୋଟେ ଛୋଟ ଛୁଆଟେ ବି ଅଛି। ଇନ୍ ଦ ମିନ୍ ଟାଇମ୍ ରେଞ୍ଜ ଅର୍ଡ଼ର୍ରେ ଆଇସିଙ୍କର ଗୋଟେ ଅର୍ଡ଼ର୍ ଆସିଛି, ସେ ତାଙ୍କର ଯିବାର ଅଛି ଦିନେ ଦୁଇ ଦିନ ଭିତରେ। ଶୁଣି ସେ ତାଙ୍କର ଯାହା ଘରକୁ ଯାଇଥିଲେ କଥାବାର୍ତ୍ତା ହେବା ଭିତରେ କ'ଣ ପାଟିତୁଣ୍ଡ ହେଇଛି, ଇନ୍ ଦ ମିନ୍ ଟାଇମ୍ ସେ ଗୋଟେ ଅଭିଯୋଗ କଲା ମୋତେ ଆଇସି ଜୋର୍ ଜବରଦସ୍ତ ନେବା ପାଇଁ ଯାଉଛନ୍ତି। ସେଇ ବିଷୟରେ ଗୋଟେ ସେ ଲେଖିକି ଦେଇଛି, ଆମେ ସେଟାକୁ ଗୋଟେ ଅଭିଯୋଗଟାକୁ ବର୍ତ୍ତମାନ ଇନକ୍ୱାରି କରୁଛୁ, ଇନକ୍ୱାରି କଲା ପରେ ଫାଇଣ୍ଡିଂସ ଆମେ ଟୋଟାଲ ଦେବୁ। ତେବେ ମ୍ୟାଡମ୍ ସ୍ନିଗ୍ଧାମୟୀ ସଙ୍ଗେ ସଙ୍ଗେ ବଡ଼ମ୍ବର ଏସ୍ଆଇ ଜୟ ସିଂ ମହାପାତ୍ରଙ୍କୁ ଫୋନ୍ ଯୋଗେ ଜଣାଇବା ପରେ ପୋଲିସ ପହଞ୍ଚି ଥାନା ଅଧିକାରିଣୀ ସ୍ନିଗ୍ଧାମୟୀ ବରାଳଙ୍କୁ ଉଦ୍ଧାର କରିଥିଲେ। ଚିନ୍ମୟ ପଟ୍ଟନାୟକ, ମୁଁ ଏଇ ବଡ଼ମ୍ବା ଅଞ୍ଚଳରେ ଜଣେ ସାମାଜିକ କର୍ମୀ ହିସାବରେ କାମ କରେ। ଆଜି ବଡ଼ମ୍ବା ଆମ ପଞ୍ଚାୟତ ଅଧୀନସ୍ଥ ବଡ଼ମ୍ବା ହାଟ ସାହିର ସ୍ୱର୍ଗତ ରାଜଗୋପାଳ ପାତ୍ରଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ପାତ୍ର ମୋତେ ଫୋନ୍ ଯୋଗେ ଡାକିଲେ, କହିଲେ ଯେ ବଡ଼ମ୍ବା ଆଇଆଇସି ଆମ ଘର ଭିତରେ ଅନଧିକାର ଭାବେ ପ୍ରବେଶ କରିଛନ୍ତି, ଆମକୁ ବିଭିନ୍ନ ନାନା ଧମକ ଚମକ ଦେଉଛନ୍ତି। କ'ଣ ଘଟଣା ବିଷୟରେ ଜାଣିବାକୁ ମୁଁ ତତ୍କ୍ଷଣାତ୍ ଯାଇ ସେଠି ପହଞ୍ଚିଲି। ଘଟଣାରୁ ଯାହା ଜାଣିଲି, ରାଜଗୋପାଳ ପାତ୍ରଙ୍କ ଝିଅ ସଂଯୁକ୍ତା ପାତ୍ର, ଯିଏ ଜଣେ ସ୍ୱାମୀ ପରିତ୍ୟକ୍ତା, ସିଏ ବଡ଼ମ୍ବାର ଥାନାଧିକାରିଣୀ ସ୍ନିଗ୍ଧାମୟୀ ବରାଳଙ୍କ ଘରେ ସହାୟିକା ଭାବେ କାମ କରେ। ସଂଯୁକ୍ତା ପାତ୍ର ଠାରୁ ସୂଚନା ପାଇଲି ଯେ ସେ ତାଙ୍କ ଘରେ ରହିବା ଭିତରେ ବିଭିନ୍ନ ଶାରୀରିକ ଏବଂ ମାନସିକ ନିର୍ଯାତନାର ଶିକାର ହୁଏ। ସେ ତାଙ୍କ ଘରେ ଆଉ କାମ କରିବାର ଅନିଚ୍ଛା ପ୍ରକାଶ କରିବା ସତ୍ତ୍ୱେ ବଡ଼ମ୍ବା କିଣି ତାକୁ ବିଭିନ୍ନ ଆଇନଗତ ଧମକ ଦିଅନ୍ତି, ତୋ ମାଆକୁ ତୋ ଭାଇକୁ ତୋ ପୁଅକୁ ଜେଲ୍ରେ ପୁରେଇ ଦେବି, ଏବଂ ସିଏ ବାଧ୍ୟ ହିଁ କାମ କରେ। ବର୍ତ୍ତମାନ ଯେତେବେଳେ ସ୍ନିଗ୍ଧାମୟୀ ବରାଳଙ୍କର ବଡ଼ମ୍ବା ଥାନାରୁ ଅନ୍ୟତ୍ର ବଦଳି ହୋଇଛି, ସେ ଜିଦ୍ କରୁଛନ୍ତି ତାଙ୍କ ସହିତ ସଂଯୁକ୍ତା ପାତ୍ରକୁ ନେବା ପାଇଁ। ସଂଯୁକ୍ତା ପାତ୍ର କୌଶଳକ୍ରମେ ଘରକୁ ଖସି ଆସିଛି ଏବଂ ଆଉ ଯିବା ପାଇଁ ରାଜି ହୋଇନାହିଁ। ସ୍ନିଗ୍ଧାମୟୀ ବରାଳ ସିଭିଲ୍ ଡ୍ରେସ୍ରେ ଯାଇ ତା ଘରେ ପଶି ତାକୁ ଧମକ ଚମକ ଦେଉଛନ୍ତି, ତୁ ଅଲବତ୍ ଯିବୁ, ତୁ ଯଦି ନ ଯିବୁ ତୋ ପୁଅକୁ ଭାଇକୁ ମାଆକୁ ମୁଁ ଜେଲ୍ରେ ପୁରେଇବି। ମୁଁ ଯାଇ ତାଙ୍କୁ ବୁଝାସୁଝା କଲି ଯେ ଏହା ଆଇନଗତ କଥା ନୁହେଁ, ଆଇନ ବିରୁଦ୍ଧ କଥା, ସିଏ ଯେତେବେଳେ ନାହିଁ କରୁଛି ଆପଣ କାହିଁକି ବାଧ୍ୟ କରୁଛନ୍ତି। ମୋ କଥା ନ ଶୁଣି ସିଏ ତାଙ୍କ ଜିଦ୍ରେ ଅଟଳ ରହିଲେ, ଧୀରେ ଧୀରେ ସ୍ଥାନୀୟ ଜନସାଧାରଣ ଜମା ହେଲେ, ତାଙ୍କୁ ଅଟକ ରଖିଲେ। ମୁଁ କଟକ ଏସ୍ପି ମହୋଦୟଙ୍କୁ ତତ୍କ୍ଷଣାତ୍ ଯୋଗାଯୋଗ କଲି ଏବଂ ତାଙ୍କର ପରାମର୍ଶ କ୍ରମେ ବଡ଼ମ୍ବା ଥାନା ଅଧିକାରୀଙ୍କୁ ସୁରକ୍ଷିତ ଭାବରେ ସେଠାରୁ ବଡ଼ମ୍ବା ଥାନାକୁ ଚାଲିଯିବା ପାଇଁ କହିଲି, ଏବଂ ବର୍ତ୍ତମାନ ସଂଯୁକ୍ତା ପାତ୍ର ଆସି ବଡ଼ମ୍ବା ଥାନାରେ ଆଜିର ସେ ଯିଏ DCO ଉତ୍କଳ ରଞ୍ଜନ ପ୍ରଧାନଙ୍କୁ ତାଙ୍କର ଲିଖିତ ଅଭିଯୋଗ ଦାୟର କରିଛନ୍ତି ଏବଂ ଅପେକ୍ଷା ବଡ଼ମ୍ବାର ଜନସାଧାରଣ ଅପେକ୍ଷା କରିଛନ୍ତି ଯେ ଆମେ ସୂଚନା ପାଇଲୁ ବଡ଼ମ୍ବା 8 ବର୍ଡ଼ରୁ SDPO ମହୋଦୟ ଆସୁଛନ୍ତି ଏହି ଥାନା ଏହି ପ୍ରସଙ୍ଗକୁ ସିଏ ତଦନ୍ତ କରିବା ପାଇଁ। ଆଠଗଡ଼ SDPO BJPC ବଡ଼ମ୍ବା ଥାନାରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ବଡ଼ମ୍ବାର ଶେଖ୍ ସବିବଙ୍କ ରିପୋର୍ଟ।
ନ୍ୟୁଜ୍ 8 ଓଡ଼ିଆ।